ଅନୁଗୁଳ ଜିଲ୍ଲାର ବ୍ଲକ ସମ୍ପର୍କରେ ପାଲଡ଼ା ନିର୍ବାଚନ ମଣ୍ଡଳୀ ଏବଂ ତାଳଚେର ନିର୍ବାଚନ ମଣ୍ଡଳୀର ଯୋଉ ନେତୃବୃନ୍ଦ ରହିଛନ୍ତି ବିଜେପିର ତା ବିରୋଧ କରୁଛନ୍ତି। କାରଣ ଏଠି ଆବାସ କଥା କୁହାଯାଉ, ସ୍ୱଚ୍ଛ ଭାରତରେ ଲାଟିନ୍ ଯୋଜନା କୁହାଯାଉ, ବିଭିନ୍ନ ସରକାରର ଯୋଉ ଯୋଜନା ଅଛି ତାହା ସମ୍ପୂର୍ଣ୍ଣ ଭାବରେ ହଡପ କରାହଉଛି ଏବଂ ଲୋକମାନଙ୍କୁ ସଠିକ ଭାବରେ ମିଳିବା ନାହିଁ ତାଙ୍କର ଅଭିଯୋଗ ରହିଛି ଏବଂ ବ୍ଲକ ସମ୍ମୁଖରେ ସେମାନେ ଅଛନ୍ତି। ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ତା ଯୋଉ ବରିଷ୍ଠ ନେତା ରହିଛନ୍ତି ବିଜେପିର କାଳନ୍ତି ସାହୁ ତାଙ୍କ ସହିତ ଆମେ ପ୍ରତିକ୍ରିୟା। ଆଜି କଣ କହିବେ, ଆଜି କଣ ପାଇଁ ଏଠି ବ୍ଲକ ଘେରାଉ କରିଛନ୍ତି? ସାଧାରଣ ଲୋକମାନେ ଆଜି ଗାଁରେ ବହୁତ ଅନ୍ୟାୟର ଶିକାର ହେଉଛନ୍ତି। ଯେଉଁ ଟଙ୍କା ଲୋକମାନଙ୍କ ପାଖକୁ ଆସୁଛି, ମୋଦି ସରକାର ପଠାଉଛନ୍ତି, ସେ ଟଙ୍କାକୁ ପ୍ରଶାସନ ମାଧ୍ୟମରେ ରାଜ୍ୟ ସରକାର ହଡପ କରୁଛନ୍ତି। ଚତୁର୍ଦ୍ଦଶ ଅର୍ଥ କମିଶନ ଟଙ୍କା ହେଉ, ପଞ୍ଚଦଶ ଅର୍ଥ କମିଶନ ଟଙ୍କା ହେଉ, କିମ୍ବା ଜିଲ୍ଲା ଖଣିଜ ପାଣ୍ଠି ଟଙ୍କା ହେଉ, ସବୁ ଟଙ୍କାକୁ ବିନା ଟେଣ୍ଡରରେ କାମ କରାଯାଉଛି। ଯେଇ ଆଜି ଠିକାଦାର ହୋଇଛନ୍ତି, ପଲ୍ଲୀ ସଭା ଗ୍ରାମସଭାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଯେଉଁ ଯେଉଁ ପ୍ରସ୍ତାବ ଦେବା କଥା ଗାଁର ପଲ୍ଲୀ ସଭାରେ ପ୍ରକଳ୍ପ କରିବା ପାଇଁ ଏବଂ ଗାଁର ଯୁବକମାନେ କାମ କଲେ ଭଲ କାମ କରିଥାନ୍ତେ, ଆଜି ଜେଇମାନଙ୍କୁ ଠିକାଦାର କରିଦିଆଯାଇଛି। ଗୋଟିଏ ଗୋଟିଏ ବ୍ଲକରେ ଚାରି ଜଣ ପାଞ୍ଚ ଜଣ ଜେଇ ଚାରିଟା ପାଞ୍ଚଟା ପଞ୍ଚାୟତର ଦାୟିତ୍ୱ ନେଇଛନ୍ତି। ଜେଇଙ୍କର କାମ ହେଉଛି ଏଷ୍ଟିମେଣ୍ଟ କରିବା, ଜେଇଙ୍କ କାମ ହେଉଛି ଆପଣଙ୍କର ସୁପରଭିଜନ କରିବା, କିନ୍ତୁ ଜେଇ ଆଜି ଠିକାଦାର ହୋଇଗଲେ। ସମ୍ପୂର୍ଣ୍ଣ ଭାବରେ ମୋଦି ପଠାଉଥିବା ଟଙ୍କାକୁ ହରିଲୁଟ ହେଉଛି। ଗରିବର ପାଇଖିନା ପାଇଁ ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯେଉଁ ଘର ଆସୁଛି, ସେ ଘରକୁ ବିଜୁ ଜନତା ଦଳର ଧନୀ କର୍ମୀମାନଙ୍କ ପାଖରେ ବାଣ୍ଟି ଦିଆଯାଉଛି। କଣିହାଁ ପଞ୍ଚାୟତରେ ଜଣେ ମାତ୍ର ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର, ଏତେ ବଡ଼ ପଞ୍ଚାୟତ, ଏଠି ଅନେକ ଗରିବ ଲୋକ ଅଛନ୍ତି, କିନ୍ତୁ ଆମେ ଯେଉଁ କଣିହାଁ ହେଡ଼କ୍ୱାର୍ଟର ଆଜି ଘେରାଉ କରୁଛୁ, ସେମାନେ ଏ କାମ କରୁଛନ୍ତି। ଆଉ ଏଠି ଯେଉଁ MLA MP ମାନେ ଅଛନ୍ତି, ଏମାନେ ବିଧାନସଭାକୁ ଯାଆନ୍ତି ନାହିଁ, ଯାଇପାରିବେ ନାହିଁ, ନବୀନ ନିବାସର ପିଣ୍ଡା ମାଡ଼ି ପାରିବେ ନାହିଁ, ଏମାନେ ସଚିବାଳୟ ଯାଇପାରିବେ ନାହିଁ, ଏମାନେ ବାବୁଙ୍କର ବୁକୁଚା ବୁହିଁବେ। ତାଳଚେରର MLA, ପାଲଡ଼ାର MLA କିମ୍ବା ଢେଙ୍କାନାଳର ସାଂସଦ, ଏମାନେ ସମସ୍ତେ କଣିହାଁ ବ୍ଲକକୁ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ କଣିହାଁ ବ୍ଲକରେ କଣିହାଁ ପଞ୍ଚାୟତରେ କାହିଁକି ଜଣଙ୍କୁ ଯେ ଏକମାତ୍ର ହିତାଧିକାରୀ ହେଲେ ତା ଉତ୍ତର ଦେଇପାରିବେ କି? କେବେ ଯାଇକି ମୁଖ୍ୟମନ୍ତ୍ରୀ କହିପାରିବେ କି? ଏବଂ ଯେଉଁ ମଣ୍ଡି ବ୍ୟବସ୍ଥା ହେଇଛି, ଧାନ ମଣ୍ଡି ମଣ୍ଡି କହିକି ବିଷୟ ନାହିଁ। ଇଏ ମୋଦି ସରକାର ଟଙ୍କା ପଠାଉଛନ୍ତି ଭଲ ଭାବରେ ମଣ୍ଡି କରିବା ପାଇଁ, ଟେଣ୍ଟ ବନେଇବା ପାଇଁ, ଚାଷୀମାନଙ୍କ ପାଇଁ ପାଣି ପିଇବା ବ୍ୟବସ୍ଥା କରିବା ପାଇଁ, ଅଖା ସୁତୁଲି ପାଇଁ ପଇସା ଦେଉଛନ୍ତି, ସବୁ ଟଙ୍କାକୁ ହଡ଼ପ କରିଗଲେ ଏବଂ ଧାନକୁ କଟନୀ ଛଟନୀ ନାଁରେ 5 କିଲୋ 10 କିଲୋ ଧାନ କଟା ହେଉଛି। ଏଭଳି ସବୁ କ୍ଷେତ୍ରରେ ଦୁର୍ନୀତି ଚାଲିଛି ଏବଂ ଆଜି ଜିଲ୍ଲା ଖଣିଜ ପାଣ୍ଠି ଯେଉଁଟା ଏ ଅଞ୍ଚଳର ବିକାଶ ପାଇଁ ଖର୍ଚ୍ଚ ହେବା କଥା, ତାହା ଆଜି ଜିଲ୍ଲାପାଳଙ୍କ ହାତ ପାଣ୍ଠି ହୋଇଯାଇଛି। ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଯେଉଁ ରହିଛନ୍ତି ପାଲଡ଼ା ନିର୍ବାଚନ ମଣ୍ଡଳୀର ରାଜ୍ୟ କାର୍ଯ୍ୟକାରିଣୀ BJP ସଦସ୍ୟ ରହିଛନ୍ତି ଅଶୋକ ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି। କ'ଣ ତାଙ୍କ ନିର୍ବାଚନ ମଣ୍ଡଳୀରେ ଦୁର୍ନୀତି ହୋଇଛି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବୁ। ଆଜ୍ଞା କ'ଣ କହିବେ, ଆପଣଙ୍କ ନିର୍ବାଚନ ମଣ୍ଡଳୀର କେଉଁ କେଉଁ ପଞ୍ଚାୟତରେ କିଭଳି ଭାବରେ ଦୁର୍ନୀତି ହୋଇଛି? ଆଜି ଭାରତୀୟ ଜନତା ପାର୍ଟି କଣିହାଁ ବ୍ଲକ ପକ୍ଷରୁ ପାଲଡ଼ା ଏବଂ ତାଳଚେର ନିର୍ବାଚନ ମଣ୍ଡଳୀର ମଧ୍ୟସ୍ଥଳ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ବ୍ଲକ ଘେରାଉ କରାଯାଇଛି। ଆପଣ ଜାଣିଥିବେ ଯେ ସାରା ଓଡ଼ିଶାରେ ବର୍ତ୍ତମାନ ଗୋଟିଏ ନାରା, ଏ ନିର୍ବାଚନ ମଣ୍ଡଳୀ ଆପଣଙ୍କର ଦୁର୍ନୀତିର ଗନ୍ତାଘର ପାଟିଛି। ଏଠି ନିର୍ବାଚନ ମଣ୍ଡଳୀରେ ଜନସାଧାରଣ ସୁବିଧା ପାଉନାହାନ୍ତି, ସୁଯୋଗ ପାଉନାହାନ୍ତି। ପାଉଛନ୍ତି କେଉଁମାନେ ନା କର୍ମୀମାନେ ପାଉଛନ୍ତି ସୁଯୋଗ ସୁବିଧା ଏବଂ ସରକାରୀ ଲୋକମାନେ ପାଉଛନ୍ତି ସୁଯୋଗ ସୁବିଧା। ତେଣୁ ଏଭଳି ଭାବରେ ଲୁଣ୍ଠନ କରାଯାଉଛି। ସବୁଦିନ ଖବରକାଗଜରେ ବାହାରୁଛି ପାଲଡ଼ା ନିର୍ବାଚନ ମଣ୍ଡଳୀ କଥା ଯେ ଏଠି ସମସ୍ତ କର୍ମୀମାନେ ବ୍ୟାପକ ଭାବରେ ଦୁର୍ନୀତି, 5T କାମ ଏବଂ ଅନ୍ୟାନ୍ୟ ଉନ୍ନୟନମୂଳକ କାମ, ଏ ସମସ୍ତ କାମରେ ଗୋଟେ 50%ର PC ରହୁଛି। ଏ PC ରହିବା ଦ୍ୱାରା ଗାଁ ଗହଳିରେ ଉନ୍ନତି ହୋଇପାରୁନି। ଆଗରୁ ମାନ୍ୟ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନିଷ୍ପତ୍ତିରେ ଗାଁ ପଲ୍ଲୀ ସଭା ରହୁଥିଲା, ଗାଁର ଲୋକମାନେ ନିଷ୍ପତ୍ତି ନେଉଥିଲେ ଆମ ଗାଁରେ କ'ଣ ଉନ୍ନତି ହେବ। ଏବେ ନିଷ୍ପତ୍ତି ନେଉଛନ୍ତି ବ୍ଲକରେ ଯେଉଁମାନେ ଏବଂ କାମ କରୁଛନ୍ତି ଯେଉଁମାନେ, ଇଆଡ଼ୁ ଭଳି ଦୁର୍ଭାଗ୍ୟର ବିଷୟ କିଛି ନାହିଁ। ଆଜି ବ୍ଲକଟା ଦୁର୍ନୀତିର ଏନ୍ତୁଳିଶାଳା ପାଳିଛି, ଏଇଠି ବସିକି ଯୋଜନା ତିଆରି କରାଯାଉଛି। ଆଜି 50 ଲକ୍ଷ ଟଙ୍କା ଗାଁକୁ କାମ ଦେବେ ବୋଲି କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଟଙ୍କାଟେ ଦେଇନାହାନ୍ତି, କିନ୍ତୁ ଫଳକ ମରା ସରିଲାଣି। ଇଏ ପ୍ରଚାର ସର୍ବସ୍ୱ ସରକାର, ଇଏ 23 ବର୍ଷରେ ଲୋକଙ୍କୁ ଲୁଣ୍ଠନ କରିଛି। ମୋଦି ପଠାଉଥିବା ସମସ୍ତ ଯୋଜନାକୁ ହଡ଼ପ କରୁଛନ୍ତି ଏବଂ ନିଜ ନାଁରେ ଷ୍ଟାମ୍ପ ବାଳୁଛନ୍ତି, ୟାକୁ ଲୋକ ବୁଝିସାରିଲେଣି। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦି ଏବଂ ଓଡ଼ିଶାର ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶା ଆଗଉଛି, ଓଡ଼ିଶା ଆଗେଇବ, ଏ କଥା ଲୋକ ବୁଝିସାରିଲେଣି। ତେଣୁ ଆଜି ଏ ଦୁର୍ବାର ଆନ୍ଦୋଳନରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ସାମିଲ ହୋଇଛନ୍ତି। ଆକୁ ଏହା ବ୍ୟାପକ ଭାବରେ ରାଜରାସ୍ତାକୁ ଓହ୍ଲେଇକି ଲଢ଼େଇ ହେବ। ଏ ଲଢ଼େଇ ନିଶ୍ଚିତ ଭାବରେ ସଚିବାଳୟ ପର୍ଯ୍ୟନ୍ତ ଯିବ, ନବୀନଙ୍କର ଘର ପର୍ଯ୍ୟନ୍ତ ଯିବ, ଏଥିରେ ସନ୍ଦେହ ନାହିଁ।
ଦେଖନ୍ତୁ ବିଜେପି ପକ୍ଷରୁ ଯେଉଁ ଅଭିଯୋଗ ରହୁଛି କି ଏଠି ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତି ଚାଲିଛି, କର କଥା କୁହାଯାଉ କିମ୍ବା ଆବାସ କଥା କୁହାଯାଉ ଏବଂ ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟ ଯେଉଁ ରହୁଛି ତାକୁ ଦୁର୍ନୀତି କରାଯାଇଛି, ଏବଂ ଅନ୍ୟ ପକ୍ଷରେ କହିବାକୁ ଗଲେ ଏଠି ଏଇ ଯେଉଁ ଭଳି ଭାବରେ କେନ୍ଦ୍ର ସରକାର ଯୋଜନାକୁ ହଡପ କରାହେଉଛି ତାହା ମଧ୍ୟ ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।